ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ନୂଆ ବ୍ଲଗ୍, ନୂଆ ମର୍ଣ୍ଣିଂରେ ଆପଣମାନଙ୍କୁ welcome. ମୁଁ ତ ଏବେ ଗାଧେଇ ପଡ଼ିଛି, ନେହାକୁ ଉଠେଇ ଦେଇଛି। ଏବେ ନେହାର ସବୁ ଡେଲି ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ। ଆଉ ତାପରେ ସେ ତ ସାଙ୍ଗେ ସାଙ୍ଗେ ସବୁ କଥା ଶୁଣେନି କି ଯାହା ବି ହଉ। ମୁଁ ସକାଳୁ ମୋର ଆଜି ଟିକେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡ଼ିଛି, ଯେଉଁ ଗରମ ହେଉଛି। ଆଉ ତାପରେ ବର୍ତ୍ତମାନ ଠାକୁରଙ୍କୁ ପୂଜା ବି କରିଦେଇଛି, ସବୁ କାମ ସରିଯାଇଛି। ଏବେ ଯାହା ବି କାମ ହେବ ନେହା ପାଇଁ ଆଉ ବାବାଙ୍କ ପାଇଁ। ଏଇଠି ଦେଖନ୍ତୁ, ବଦମାସ କେମିତି ଦୁଷ୍ଟାମି କରୁଛି। କହିଦେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ। ତୁ କ'ଣ କରୁଛୁ ଏବେ? ବ୍ରସ୍ କରୁଛୁ? ସେ ହାତରେ ବ୍ରସ୍ କରିଦେଉଛି। ତାକୁ ମୋତେ ଟିକେ ଗାଇଡ଼ କରିବାକୁ ପଡ଼େ, ବାକି ସେ ଟିକେ ଟିକେ ଏମିତି ବ୍ରସ୍ କରେ। ଆଉ ବ୍ରସ୍ କରିକି ଆସିକି ତାର ଦେଖନ୍ତୁ କେଉଁ ଭଳିଆ ଉତ୍ପାତ। ଏମିତି ଉତ୍ପାତ ନହେଲେ ମୋତେ ଲାଗେ ତାର ଯେମିତି କିଛି ଖାଦ୍ୟ ହିଁ ହଜମ ହେଉନି। ଏସବୁ ଜିନିଷ ସେ କ'ଣ କରେ ଭଗବାନଙ୍କୁ ଜଣା, କିନ୍ତୁ ତାକୁ ଏସବୁ ଜିନିଷ କରିକି ବହୁତ ମଜା ଆସେ। ତାକୁ ଯେତେ ମନା କରିବ, ସେ ସେତେ କରିବ। କିଛି କହୁନି ଏବେ। ସେଥିପାଇଁ ଏବେ ମୁଁ ଆସିଗଲି ମୋର ବାପାଙ୍କ ଲାଗି ବ୍ରେକଫାଷ୍ଟ ବନେଇବା ଲାଗି। ବାପାଙ୍କର ତ ଆଜ୍ ୟୁଜୁଆଲ୍ କ୍ଷୀର ଆଉ ରୁଟି ବାପା ଖାଇବେ। ତ ରୁଟିକୁ ଟିକେ ସେକିଦେଲି, କ୍ଷୀର ଟିକେ ଗରମ କରିକି ବାପାଙ୍କୁ କ୍ଷୀର ରୁଟି ଦେଇଦେଲି। ଏଇଟା ଥିଲା ନେହାର ଛତୁଆ। ଆଉ ସବୁଠୁ ଭଲ ଜିନିଷ ହେଲା, ସବୁଦିନ ମୁଁ ପାରାମାନଙ୍କୁ ଟିକେ ରୁଟି ଦିଏ। ଆଜିକାଲି ତ କାହିଁ ସାଙ୍ଗମାନେ ଆଉ କାହିଁ କାଉ ଦେଖିବାକୁ ମିଳୁନାହାନ୍ତି, ଆଉ ପାରା ଏବେ ବହୁତ ଆସୁଛନ୍ତି। ଦେଖୁଛନ୍ତି, ଏମାନଙ୍କର ଆକ୍ଚୁଆଲି ମାନେ କଥା କହିପାରୁନାହାନ୍ତି, କିନ୍ତୁ ଏମାନଙ୍କ ଖାଇବା ପିଇବା, ଏମାନେ ଯେଉଁଠି ଯାହା ମିଳିଲା ଖାଆନ୍ତି। ତ ମୁଁ ସେଥିପାଇଁ ସବୁଦିନ ସେମାନଙ୍କ ପାଇଁ ମୁଁ ଭାବେ କି ଯେଉଁ ରୁଟି ଆକ୍ଚୁଆଲି ମୁଁ କରେ, ସେ ରୁଟିର ଯେଉଁ ଫାଷ୍ଟ ରୁଟିଟା ମୁଁ ସବୁବେଳେ ପାରାମାନଙ୍କୁ ଦିଏ। ଆଉ ସେଇଟା ବି ସତରେ ନା, ସେଇଟା ସେମିତି କରିବା କଥା। ଯଦି ଆପଣ ସେମିତି କରୁନାହାନ୍ତି, ତାହେଲେ ଥରେ କରିକି ଦେଖିବେ। ଘରେ ଆପଣଙ୍କର ବହୁତ ସାରା ଶାନ୍ତି ଆସିଯିବ। ଘରର ଫାଷ୍ଟ ରୁଟିଟା ଆପଣଙ୍କୁ ଦେବାକୁ ପଡ଼ିବ। ଘରର ଫାଷ୍ଟ ରୁଟିଟା ଆପଣ ଯେତେବେଳେ ଫାଷ୍ଟ ରୁଟିଟା ବନେଇବେ, ତାୱାରେ ପକାଇବେ, ସେଇ ରୁଟିଟା ଆପଣ ନିଜେ ଖାଇବେନି, ଛୁଆଙ୍କୁ ଦେବେନି କି ଘରର ମୁରବୀକୁ ଦେବେନି। ଆପଣ ସେଇଟା ପାରା କାଉମାନଙ୍କୁ ଦେଇଦେବେ। ଦେଖିବେ, ଘରେ ବହୁତ ଶାନ୍ତି ଆସିବ। ମୁଁ ତ କରୁଛି ଆଉ ମୋତେ ଭଲ ଲାଗୁଛି କଲା ପରେ, ଆଉ ସେଥିପାଇଁ ମୁଁ କରୁଛି ସବୁଦିନ। ଏଇଟା ଥିଲା ମୋର ଚୁଡ଼ା ଉପମା। ଆଉ ମୋର ଏଇଟା ବାପାଙ୍କ ଲାଗି ଚା ବନେଇଥିଲି ଆଉ ମୋ ଲାଗି ଏଇଟା କଫି। ଏଇଟା ଯେଉଁ ମୁଁ କଫି ଆଣିଛି, ଆପଣମାନଙ୍କୁ ଦେଖାଉଛି, ଇନଷ୍ଟାଣ୍ଟ କଫି। ଏଇଟା ବହୁତ ହି ଭଲ ଲାଗୁଛି। ଆଉ ଏଥିରେ କୌଣସି କାର୍ବୋହାଇଡ୍ରେଟ୍ ନାହିଁ ଆଉ ଫ୍ୟାଟ୍, ସୁଗର କିଛି ବି ଆଡ଼େଡ଼ ନାହିଁ। ତ ଆପଣ ଏଇଟା ପାଇଁ ଏନର୍ଜି ପାଇଁ ଆପଣ ନେଇପାରିବେ। ଏଥିରେ ଲଟ୍ସ ଅଫ୍ ଏନର୍ଜିସ୍ ଅଛି। ଏଇଟା ଆପଣ ସକାଳୁ ପିଇଲେ ଆପଣଙ୍କ ଗ୍ୟାସ୍ ବି ହେବନି ଆଉ ବହୁତ ଭଲ ଲାଗିବ ଆପଣଙ୍କୁ, ଦିନମାନ ବହୁତ ଫ୍ରେଶ୍ ଲାଗିବ।